ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ୍ବୁଲାନ୍ସରେ ଆଗେ ଆଗେ ଯାଉଥିଲା ବାପାଙ୍କ ଶବ, ପଛେ ପଛେ ସ୍କୁଟିରେ ଆସୁଥିଲେ ପୁଅ। ଆଗେ ଆଗେ ବାପା ଆଉ ପଛେ ପଛେ ପୁଅ, ମୃତ୍ୟୁ ଡାକି ନେଲା ବାପା ପୁଅଙ୍କୁ। ଡକାଡକୁ ହିଁ ସେପାରିକୁ ଚାଲିଯାଇଛନ୍ତି ବାପ ପୁଅ, ପ୍ରଥମେ ବାପା ପରେ ଆଖି ବୁଝିଛନ୍ତି ପୁଅ। ବାପାଙ୍କ ମୃତ୍ୟୁର ପରଦିନ ହିଁ ପରପାରିକୁ ଚାଲିଯାଇଛି ପୁଅ, ଆଉ ଗୋଟିଏ ପରିବାରର ସମୟ ଖେଳିଛି ମୃତ୍ୟୁର ଖେଳ। କରୋନା କାଳରେ ଜୀବନ ନେଇନି ମହାମାରୀ, ବରଂ ଏଠି ମୃତ୍ୟୁ ସାଜିଛି ସମୟ, କାଳ ସାଜିଛି ଭାଗ୍ୟ। ନିଷ୍ଠୁର ବିଧାତା ହିଁ ବାପାଙ୍କ ପରେ ଜଣେ 22 ବର୍ଷୀୟ ପୁଅର ଜୀବନ ଦୀପ ଲିଭାଇ ଦେଇଛି। ନଜର ପକାନ୍ତୁ ଆପଣ, ଏହି ଛାତିଥରା ଦୃଶ୍ୟ କେତେ ଭୟଙ୍କର ହୋଇଥିବ। ଏ ଭୟଙ୍କର ଦୁର୍ଘଟଣାଟି କେନ୍ଦ୍ରାପଡ଼ା ଛାତିର ଛନକା ପଶାଇ ଦେଇଛି। ମର୍ମଦୁଦ ଦୁର୍ଘଟଣା ପଛର କାହାଣୀ ଜାଣିଲେ ଆପଣ ସ୍ତବ୍ଧ ହୋଇଯିବେ, ସମୟକୁ ଧିକ୍କାର କରିବେ ଆଉ କହିବେ କେତେ ନିଷ୍ଠୁର ଏ ସମୟ। କେନ୍ଦ୍ରାପଡ଼ା ରାଜକନିକା ଥାନା ମାମଡ଼ା ଗାଁର ବିଶିଷ୍ଟ ସାମଲ କ୍ୟାନ୍ସରରେ ପୀଡ଼ିତ ହେଉଥିଲେ। ତାଙ୍କ ମଝିଆ ପୁଅ ଢେଙ୍କାନାଳରେ ରହୁଥିବାରୁ ବାପାଙ୍କୁ ନେଇଯାଇଥିଲେ, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ବାପାଙ୍କର ଦେହାନ୍ତ ହେବା ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁକୁ ଆଣୁଥିଲେ 3 ପୁଅ। ବାପାଙ୍କ ସହ 2 ପୁଅ ଆମ୍ବୁଲାନ୍ସରେ ଆସୁଥିଲା ବେଳେ ସାନ ପୁଅ ତାପସ ସ୍କୁଟିରେ ବାପାଙ୍କ ପଛେ ପଛେ ଆସୁଥିଲେ। ହେଲେ କିଏ ଜାଣିଥିଲା ଏଇ ପଛେ ପଛେ ଆସୁଛି ହିଁ ସତ ଜୀବନର ଘଟିଯିବ ବୋଲି, ବାପାଙ୍କ ପରେ ପରେ ପୁଅ ଚାଲିଯିବ ବୋଲି। ଏମିତି ଲାଗୁଥିଲା ବାପା ସାନ ପୁଅକୁ ତାପସକୁ ନିଜ ପାଖକୁ ଡାକି ନେବାର ଇସାରା ଦେଇଥିଲେ। ବାପାଙ୍କ ମୃତଦେହ ଧରି ଆମ୍ବୁଲାନ୍ସରେ ଆଗେ ଆଗେ ଯାଉଥିଲା ବେଳେ କେନ୍ଦ୍ରାପଡ଼ା ନିକଟରେ ହିଁ କାର୍ ସହ ତାପସଙ୍କର ସ୍କୁଟି ଧକ୍କା ହୋଇଥିଲା। ପଛରେ ବସିଥିବା ତାଙ୍କ ଭଉଣୀ ଦୂରରୁ ଛିଟକି ପଡ଼ିଥିଲେ, ଆଉ ଗୁରୁତର ଅବସ୍ଥାରେ ମେଡିକାଲରେ ବୁଧବାର ଦିନ ଶେଷ ବିଦାୟ ନେଇଛନ୍ତି ତାପସ। ବାପାଙ୍କ ମୃତ୍ୟୁର ଦିନକ ପରେ ଏମିତି ଦୁର୍ଘଟଣା ଯେ ପୁଅକୁ ମା' ପାଖକୁ ଛଡ଼ାଇ ନେବ, ପରିବାର ଶୂନ୍ୟସାନ କରିଦେବ, ସୃଷ୍ଟି କରିବ କେହି କେବେ ଭାବିନଥିଲେ। ଅସମୟରେ ହିଁ ଦୁହିଁଙ୍କ ମୃତ୍ୟୁ ପରେ କାନ୍ଧ ବୁବାଳିରେ ଫାଟି ପଡ଼ୁଛି ଘର, ଲୁହରେ ବତୁରୁଛି ସମସ୍ତଙ୍କ ଛାତି, ଓଦା ହୋଇଛି ଆଖି। ସେପଟେ ଅତି ଦୁଃଖରେ କଥା ହେଉଛନ୍ତି ବାପାଙ୍କ ଜୁଇରେ ଭଲ ଲିଭିନଥିଲା ବେଳେ ସେହି ମଶାଣିରେ ସେହି ଜୁଇରେ ପୁଅର ଜିତା ଜଳିଛି, ଆଉ ବାପା ପୁଅ ସାଙ୍ଗ ହୋଇ ସେପରିକୁ ଚାଲିଯାଇଛନ୍ତି। ଏପଟେ ଭାଇକୁ ହରାଇ ବେହୁସ ହେଉଛି ଭଉଣୀ, ଭାଇ ତୁ ଫେରିଆ ଫେରିଆ କହି ଚିତ୍କାର କରୁଛି, ହେଲେ ଭାଇ ଶୁଣୁନି କି ସେପରିରୁ ଫେରୁନି। ସମୟରେ ଏ ନିଷ୍ଠୁରତା ଆଜି ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ଗାଁ ସାରା ଶୋକରେ ବୁଡ଼ି ପଡ଼ିଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, କହିଲେ ଆଖି ଛଳ ଛଳ ହୋଇଯାଉଛି। ଏମିତି କେତେ ଯେ ଦୁଃଖ ଏ କରୋନା ସମୟରେ ଲୋକଙ୍କୁ ଦେଖିବାକୁ ମିଳିଲାଣି, ଆଉ ମାନେ ସହି ବି ହେଉନି କହି ବି ହେଉନି। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।